ନମସ୍କାର ସାଙ୍ଗମାନେ, ହ୍ୟାପି ରାକ୍ଷୀ ପୁନେଇ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ହେଉଛି ରାକ୍ଷୀ ପୁନେଇ, ଆଜି କ'ଣ ସ୍ପେଶାଲ ହେବ ଚାଲନ୍ତୁ ଦେଖିବା। ଆଜି ଦେଖନ୍ତୁ, ମୋ ହାତରେ ଇଏ ହେଉଛି ଠାକୁରଙ୍କର ରାକ୍ଷୀ, ଠାକୁରଙ୍କ ପାଇଁ ନେଇକି ଆସିଛି। ତ ଆଜି ହେଉଛି ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖିପାରୁଥିବେ ତୁଳସୀ ଗଛକୁ ରାକ୍ଷୀ ପିନ୍ଧା ଗଲା। ସାଙ୍ଗମାନେ, ଯେମିତି ମଣିଷ ଗାଧୋଇ ସାରିକି ରାକ୍ଷୀ ପିନ୍ଧନ୍ତି, ସେମିତି ମୋ ସାଇକେଲ ବି ଗାଧୋଇ ସାରିଛି। ଅବିକା ଅବିକା ରାକ୍ଷୀ ପିନ୍ଧିବ, ଦେଖନ୍ତୁ ରହିଥାଉ। ଦେଖନ୍ତୁ ମୋ ସାଇକେଲ ଏବେ ଗାଧୋଇକି ଆଇଲା, ତ ଏବେ ସିନ୍ଦୁର ଲଗା ସରିଛି, ଏବେ ରାକ୍ଷୀ ପିନ୍ଧୁଛି। କହିତେ ଗଲା ମୋ ସାଙ୍ଗ, ସରିଗଲା ରାକ୍ଷୀ ପିନ୍ଧା, ଦେଖାଉଛୁ ଚକୋଲେଟ୍ ଗୁଡ଼ା ବେଶୀ ହେଇଛି, ଆଟାକ୍ କରିବେ। ହାତଟା ଉଠା, ସାଙ୍ଗମାନେ ଇଏ ଦେଖିପାରୁଥିବେ ମୋ ସାନ ଭଉଣୀ ଦେଇଯାଇଥିଲା ଗିଫ୍ଟ, ଆଉ ମୁଁ ଦେଇନାହିଁ। ଆଉ ଗିଫ୍ଟ ଦେଲାବେଳେ ଆପଣଙ୍କୁ ଦେଖେଇବି, ମୋ ସାନ ଭଉଣୀ ଆଉ ମୋ ବଡ଼ ଭଉଣୀ ତରଫରୁ ଦେଇଯାଇଛି। ଗରମ ଯେ ପ୍ରବଳ ହେଇଛି, ଦେଖିପାରୁଥିବେ ଦୁଇଟା ରାକ୍ଷୀ। ଆଜ୍ଞା କ୍ଷେତ୍ରକୁ ଦେଖନ୍ତୁ, କୋର ଖାଇତେ ନେଇକି ଯାଇଛି ମିଠା। ଚାଉଳ ଟିକେ ଦେଦେ, ଫୁଲ ଟିକେ ଦେଦେ, ସେଇ ଚାଉଳ ଟିକେ ପକେଇ ଦେ, ଦୀପ ବୁଲେଇ ଦେ, ମୁଣ୍ଡ କୁଟି ଦେ, ଢାଇ କରିକି ରାକ୍ଷୀ ବାନ୍ଧିବ।
ये कौन कर चुन देखो तेरे क्या पिंड लगा ताऊ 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 आज आज ताऊ ताऊ सही बात है ये हो चुन मुझे बड़ो बड़ो भूनी आह उसे अबे आज तेरे अबे पढ़े जी बंद सर की कहीं ना ताँको नॉन तो आशियो तो ताँको भी सिटी काम हो चुकी तो जैसे हित में सेवन अबे पहले पढ़े जी में तो देख पार थे मो बड़ो भाड़ जी हाय कह दियो हां आवाज हाय तो अबे से माने पळे जिवे क्या जहां ता बना हैतला किंतु हे नहीं रेडी है नहीं खाई आला नहीं यार ये नहीं आ समस्त को भाई बहुनी की राखी बंधन रा शुभेच्छा जणौछि एतिक अभिनंदन तो संग माने मो दीटा बहुनी के दोछि काई ना गोरियो भाई पाखरा बेसी किते नहीं तो जहाँ अच्छी मुझे दोजी राखी दक्षिणा मुझे दे दिली बुझ में लगी संग माने मुझे जमती की कोई दिली आज ये स्पेशल कौन है वो चलो तो देखो चाहिए बे ये लोग कौन इतनी पिठो अब ये लोग कौन रख जाए साइड में नोडिया पूरा आउ जीरा गुंडो जीरा गुंडो ये लोग सब कौन है वो ये लोग मिसे की कोरी वाइट ली अब जो मिसा ସାଙ୍ଗମାନେ ମୁଁ ଇଟିଲି ଫୋର୍ମାର ତେଲ ପକେଇଲି ତାପରେ ତେଲ ସବୁଆଡ଼େ ନଦେଇ ଦବା ଦେଖିବାର ପାଣି ଡାକୁଛି ମାନେ ଦିଅ ଦିଅ ମୋତେ ଇଟିଲି ଦିଅ ଢାକୁ ଲଗେଇଦେଲା ସାଙ୍ଗରେ ଆରେ ଚାଲନ୍ତୁ ସାଙ୍ଗମାନେ ଇଟିଲି ବସା ହେଇଥିଲା ତ ତାକୁ ଦେଖିବା ହେଇଗଲା କି ନାହିଁ ଦେଖିପାରୁଥିବ ଇଟିଲି ହେଇଗଲାଣି ଦିଅ ଫଟାଫଟ ଦୁଲି କଢ କଣ୍ଟୁ କେତେ ବଢିଆ ହେଇଛି 200 ଗ୍ରାମ ବାଦାମ ନେଇଛି ତାକୁ ଏବେ ଚଟଣି ବନାଯିବ ଏବେ ବାଦାମକୁ ଭାଜିଦେବା ଏବେ ବାଦାମ ହେଇଗଲାଣି ସାଙ୍ଗମାନେ ଦେଖିପାରୁଥିବେ ବାଦାମ ଥଣ୍ଡା ହେବା ଭିତରେ ଆମେ ବିଲାତି ଖଟା ପାଇଁ ବିଲାତି କାଟି ନେବା ତେଲ ଗରମ ହେଇଗଲାଣି ଏବେ ଆପଣ ଭୁସୁଙ୍ଗା ପତ୍ର ଏବେ ପକେଇଦେବା ସାଙ୍ଗମାନେ କାହିଁକି ନା ଲଙ୍କା ନେଲେନି ଆମେ ମୋ ଗୋଡ଼ପୁଅ ଖାଇବନି ତ ସେଥିପାଇଁ ଲଙ୍କା ନେଲେନି ଆପଣ ନେଇପାରିବେ ଦେଖ ସାଙ୍ଗମାନେ ସାଧା ଲୁଣ ପୋଡ଼ି ସାରିଛି ଏବେ ବିଟ୍ ଲୁଣ ପକା ହେବ ସାଙ୍ଗମାନେ ଦେଖିପାରୁଥିବେ ଆମର ବିଲାତି ଖଟା ରେଡ଼ି ହେଇଗଲାଣି ଦେଖିପାରୁଥିବେ ବାଦାମ ଛଡ଼ା ହେଇଯାଇଛି ଏବେ ଚଟଣି ବନା ହେବ ଚାଲନ୍ତୁ କେଡ଼କୁ ଦେଖିବେ ଦେଖିପାରୁଥିବେ ସାଙ୍ଗମାନେ ବାଦାମ ଚଟଣି ପ୍ରସ୍ତୁତି କେମିତି ଚାଲିଛି ସୁଇ ପତ୍ରରେ ବାଟିଦେବା ପୁରା ଫାଇନାଲ୍ ପକେଇଦେଲେ ତେଲରେ ଲଙ୍କା ସୋରିଷ ଭୁସୁଙ୍ଗ ପତ୍ର ଏବେ ଛାଡ଼ିଦେବା ଦେଖିପାରୁଥିବେ ବାଦାମର ଛୁଙ୍କ ଦିଆହେଇଗଲା ଏବେ
खाइबा पई रेडी करा दिबो एटा वाला जे खड़ा कर दे जे मत जे खड़ा बोल बोल दियो जल्दी ओ एटा एटा तो गिफ्ट आउ गिफ्ट आउ की सब गिफ्ट एटा तो कॉफी का हां से कॉफी गिफ्ट मिले हां हे जा सानो कुटी के दोनो आओ आ दे स्टार्ट करो एटी दे खा रेडी खावा ना खावा टाटा कर खा कर दे हां एटी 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 बा एटी हां सही बैठे सही बैठे हां हां बादाम चटनी आउ बिलाती करा जबरदस्त है जी हां तुमको जमे नो हम एक कर कह दो वीडियो जल्दी भल लागला।